ଏଗାର ଖବରରେ ରହିଛି। ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଦିବା ଚାରି ଘଟିକା ସମୟରେ ସୋର ବିଜୁ ଜନତା ଦଳର ସୋର ପୌରପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ସୋର ଶିକ୍ଷକ ଭବନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ବିଜୁ ଜନତା ଦଳର ଯୁବ ବିଧାୟକ ପର୍ଶୁରାମ ଧଡ଼ା, ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ନଗର ସଭାପତି ସୁକାନ୍ତ ମିଶ୍ର ଯୋଗ ଦେଇଥିଲେ। 19 ୱାର୍ଡର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ବିଧାୟକ ଓ ସାଂସଦକୁ କର୍ମୀମାନେ ଫୁଲତୋଳା ଦେଇ ସମ୍ବୋଧିତ କରିଥିଲେ। ବିଜୁ ଜନତା ଦଳର ଯୁବ ନେତା ବାବୁଲି ଦାସ, ମହିରଞ୍ଜନ ଧଡ଼ା, ମହେନ୍ଦ୍ର ଚନ୍ଦ୍ର ବେହେରା, ଓକିଲ ତଥା ଯୁବ ନେତା ଗିରିଧାରୀ ଦାସ, ଲୋକନାଥ ରାଉତ, ଟିକୁ ରାୟ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ସରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।